ପ୍ରଥମ ଦିନରେ ଏକ ବଡ଼ ରେକର୍ଡ କଲେ ରବିଚନ୍ଦ୍ର ଅଶ୍ୱିନ। ବର୍ଷା ଯୋଗୁଁ ଭାରତ ଏବଂ ବାଂଲାଦେଶ ମଧ୍ୟରେ କାନପୁର ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନର ଖେଳ ଅଧାରୁ ବାତିଲ କରାଯାଇଛି। ପ୍ରଥମେ ଖରାପ ଆଲୁଅ ଯୋଗୁଁ ମ୍ୟାଚ୍ ବନ୍ଦ ହୋଇଥିଲା। ଏହାପରେ ବର୍ଷା ଯୋଗୁଁ ସମଗ୍ର ଗ୍ରାଉଣ୍ଡକୁ କଭର କରାଯାଇଥିଲା। ଏହାପରେ ସମୟ ସହ ବର୍ଷା ମଧ୍ୟ ଅଧିକ ତୀବ୍ର ହୋଇଥିଲା, ଯେଉଁ କାରଣରୁ ପ୍ରଥମ ଦିନର ଖେଳ ସମାପ୍ତ କରିବାର ଘୋଷଣା କରାଯାଇଥିଲା। ପ୍ରଥମ ଦିନରେ କେବଳ 35 ଓଭର ଖେଳ ହୋଇପାରିଥିଲା, ଯେଉଁଥିରେ ବାଂଲାଦେଶ 3 ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ମନିଉଲ୍ ହକ୍ 40, ମୁସ୍ତାଫିଜୁର ରହମାନ 6 ରନ୍ କରି ଅପରାଜିତ ଅଛନ୍ତି। କାନପୁର ଟେଷ୍ଟରେ ବାଂଲାଦେଶରେ ବହୁତ ଖରାପ ଆରମ୍ଭ ହୋଇଥିଲା, କାରଣ ଜାକିର ହାସନ 24 ବଲ୍ ଖେଳିଥିଲେ ମଧ୍ୟ ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ। ଆକାଶଦୀପ ତାଙ୍କୁ ଯଶସ୍ୱୀ ଜୟସ୍ୱାଲଙ୍କ ହାତରେ କ୍ୟାଚ୍ କରାଇଥିଲେ। ଏହାର କିଛି ସମୟ ପରେ ଆକାଶଦୀପ ସେଡ୍ମ୍ୟାନ୍ ଇସ୍ଲାମ ଏବ୍ଲିଡବ୍ଲୁ କରି ଆଉଟ୍ କରିଥିଲେ। ଇସ୍ଲାମ 24 ରନ୍ ସ୍କୋର କରିଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଷ୍ଟମ ଓଭରରେ ସ୍ପିନରକୁ ଆଣିଥିଲେ। ରବିଚନ୍ଦ୍ର ଅଶ୍ୱିନ ବହୁ ପରିଶ୍ରମ ପରେ ଅଧିନାୟକ ନଜମୁଲ ଶାନ୍ତକୁ ୱିକେଟ୍ ପାଇଥିଲେ, ଯିଏ 31 ରନ୍ର ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଟେଷ୍ଟ କ୍ରିକେଟରେ ଅଧିକାଂଶ ୱିକେଟ୍ ନେବାରେ ରବିଚନ୍ଦ୍ର ଅଶ୍ୱିନ ଅନିଲ କୁମ୍ବଲେଙ୍କ ଠାରୁ ବହୁ ପଛରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଅଶ୍ୱିନ ଏପରି ଭାରତୀୟ ବୋଲର ହୋଇଛନ୍ତି ଯିଏ ଏସୀୟ ପିଚ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। କାନପୁର ଟେଷ୍ଟର ପ୍ରଥମ ଦିନରେ ଅଶ୍ୱିନ ବାଂଲାଦେଶ ଅଧିନାୟକ ନଜମୁଲ ଶାନ୍ତକୁ ଆଉଟ୍ କରି ଏସିଆରେ ନିଜର 420ତମ ୱିକେଟ୍ ନେଇଥିଲେ। ତାଙ୍କ ପୂର୍ବରୁ ଅନିଲ କୁମ୍ବଲେ ଏସିଆରେ ମୋଟ 419 ୱିକେଟ୍ ନେଇଥିଲେ। ବର୍ତ୍ତମାନ ଏସିଆର ଅଧିକାଂଶ ୱିକେଟ୍ ନେବା ଦୃଷ୍ଟିରୁ ଅଶ୍ୱିନ କେବଳ ମୁଥିଆ ମୁରଲୀଧରଙ୍କ ପଛରେ ଅଛନ୍ତି, ଯିଏ ଏସିଆରେ 612 ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାର ରଙ୍ଗାଥା ହେରାତ 354 ୱିକେଟ୍ ନେଇ ଚତୁର୍ଥ ସ୍ଥାନରେ ଅଛନ୍ତି।